ନା ଆଉ ହବନି ଆଉ ହବନି। କଣ ହଉନି କି ସାଙ୍ଗ? କଣ ସାଙ୍ଗ ଆଉ ହଉନି? ସେଇଟା ନୁହେଁ। ଆଉ କୋଉଟା? ଯେବେଠୁ ମାଝି ଏଇଟା ବନ୍ଦ କଲାଣି ନା ସାଙ୍ଗରେ ଆଉ ଖସୁନି ରେ। ଦେଖ ତତେ କହୁଥିଲି ଗୁଟକା ଖା ନା ଖାଇଲୁ ଅଭ୍ୟାସ କଲୁ ଏବେ ନାମ ନେ। ଆବେ ଇଆଡେ ଆବେ। କଣ ହେଲା ପୁଣି ବେ? ବେନ୍ କିଏ ଗଲା? ମୋହନ ମାଝି। ମୋହନ ମାଝି। ମୋହନ ମାଝି ତୁ ପଛ ଡିକି ଦେଖି ଭଲ ସେ ଦେଲା ନାଦି। ଆରେ ବାବା।